ଆମର ଯୋଉ ଏବେ ସବୁ ଟଲିରେ ବୁଲୁଛି ଜଗନ୍ନାଥ ଟଲିରେ ହଁ ତମକୁ ଜିନିଷଟା ସୁନ୍ଦର ଲାଗିଲା ଜିନିଷଟା ନା କାହିଁ କଣ ପାଇଁ ସୁନ୍ଦର ଲାଗିଲା? ଜଗନ୍ନାଥଟା ରଥରେ ସୁନ୍ଦର ଦେଖାଯାଏ। ଟଲିରେ କଣ କହିବ ଟଲିରେ ମଡ ବୋଉଛନ୍ତି ବାସ୍ ଟଲିରେ ସୁନ୍ଦର ଦେଖାଯିବ। ସୁନ୍ଦର ଦେଖାଉନି। ଜଗନ୍ନାଥଙ୍କର ରାଜନୀତି କରିସାରିଲେଣି ଆଉ ତାର କଣ ଅଛି? ତମେ ନିଜେ ଚିନ୍ତା କର ତମେ ଗୋଟେ ଗରିବ ଲୋକ ଚାଷବାସ ଚଳୁଛ ତମେ କଣ ସୁବିଧା ପାଉଛ ଗଭର୍ଣ୍ଣମେଣ୍ଟର କହିଲ? କିଛି ସୁବିଧା ମିଳୁନି। କଣ ସୁବିଧା ମିଳୁଛି? କିଛି ସୁବିଧା ନାହିଁ। ସ୍ୱାସ୍ଥ୍ୟଗତ ସୁବିଧା କିଛି ଅଛି? କିଛି ନାହିଁ। ଲୋକ ଏଇ ଇଲେକ୍ସନ ସକାଶେ ସବୁ ଆଲୋଚନା କରୁଛନ୍ତି ଯେ ଏଇଟା ମିଳିବ ସେଇଟା ମିଳିବ। ଇଲେକ୍ସନ ଖାଲି ହେଇଯାଉ କେଉଁ ସଳା ପଚାରିବେ। ତମକୁ ବି ଭଲ ଲାଗୁଛି? ସତ କଥା ତମକୁ ଭଲ ଲାଗୁଛି? ଚାଲିଛି ଯାହା ବ୍ୟବସ୍ଥା ସିଷ୍ଟମ ଅଛି ସେ ଚାଲିଛି ଆମେ ସେଇଥିରେ ଦେଖିକି ଇଏ କରୁଛୁ ଆଉ ଦେଖିକି ଖାଲି ରହୁଛୁ। ଲୋକ ଆଗଦାର ଲୋକ ତମକୁ କେତେ ଦୂର ସୁନ୍ଦର ଲାଗୁଛି ଜିନିଷଟା? କିଛି ସୁନ୍ଦର ନାହିଁ ସବୁ ଅସୁନ୍ଦର। ଅସୁନ୍ଦର ଲାଗିବା ଠିକ କିଛି ନାହିଁ। ଏଠି ଆମେ କିଛି କହିପାରୁନି ଆମ ହାତରେ କ୍ଷମତା ନାହିଁ। ଆମେ କେବଳ ତମ ରାଜନୀତି ତମେ ଭୋଟ ଦଉଛ ତମ ପାଖରେ କ୍ଷମତା କାହା କ୍ଷମତା ଅଛି? ଭୋଟ ତ ଆମେ ଖଣ୍ଡେ ଦେଇଦେଉଛୁ ଆମ ପାଖରେ ଆଉ ଯୋଉ ଲୋକ ଦରକାର ପ୍ରତିବାଦ କରିବା ସେଟା ତ ଲୋକ ନାହାନ୍ତି ଆମ ପାଖରେ। ଆମେ ଜଣେ ପ୍ରତିବାଦ କରନ୍ତି ଆମେ ହଁ ନିଶ୍ଚିତ କାହିଁକି ନୁହଁ ସମସ୍ତଙ୍କ ଅଧିକାର ଅଛି ମୌଳିକ ଅଧିକାର ଅଛି ଯେ ଆମେ ମାନେ ଅନ୍ୟାୟ ପାଇଁ ଲଢ଼ିପାରିବା। ତେଣୁକରି ସବୁ ଲୋକ ଏକଜୁଟ ହେଇକି ବାବଦକୁ ବିରୋଧ ଯଦି କରନ୍ତେ ତାହେଲେ କିଛି ପରିବର୍ତ୍ତନ ହଉ ଠିକ ଏଇଠି ଭିଡ଼ିଓଟା ରଖିବା ଆଗାମୀ ଭିଡ଼ିଓରେ ଆମେ ଆଉ କିଛି ଚିନ୍ତା କରିବା।